এই পাহাড় আকাশ ঝরণা এই চৈতি মলয় যোছনা সূর্য আসে মুরুজ করি রচনা সঞ্জ আসে বউল হেনা বাসনা সবুঠ মিঠা সবুঠ ভাল যেমিতি মোর মা ছোট মোর গাঁটি ছোট মোর গাঁটি ছোট মোর গাঁটি ছোট মোর গাঁটি। নমস্কার, স্বাগত আপনাদের ছোট মোর গাঁটির আজির অধ্যায়। বাইশ সাল বন্দোবস্ত নকশা কহে এ অঞ্চলের নামকরণ লা দেবগ্রাম। কুশভদ্রা নদী কূলের গাঁটি অবস্থিত, যেটি নবম শতাব্দী রাজা যযাতি কেশরী সৃষ্টি করে এক শৈব মন্দির, যেটি ঠাকুর অনেক কুশলেশ্বর, কেন্দুঝর জেলার অন্যতম প্রসিদ্ধ শৈবক্ষেত্র। ইয়ে যে গাঁ একদা ভারী গর্ব অনুভব করুলা বলভদ্র নারায়ণ ভঞ্জদেব দেওয়ান জন্ম দিয়ে, সেই গাঁ দেবগ্রামর আজ দেওগাঁরে পরিণত, যা আজ আমার লক্ষ্য। আগে নমস্কার, দেওগাঁ এমনি এক নামকরণ কাহিনী আমার গাঁরে হয়েছি আর ইয়ার ঐতিহ্য সম্পর্ক। এ তো অতি পুরাতন, এ গাঁ অতি পুরাতন। দেওগাঁ আপনার যা শুণুছেন এটা অপভ্রংশে হয়েছে দেওগাঁ, কিন্তু বাইশ সাল বন্দোবস্ত যেতবে লা পঁচস্তরি মশা পূর্ব থাকে বন্দোবস্ত লা বাইশ সাল বন্দোবস্ত, সেতবে নকশা কহে যে ইয়া গাঁর না লা দেবগ্রাম, কারণ ইয়ে গোটে দেবপীঠ, দেবদেব মহাদেব কুশলেশ্বর বিজয় করছেন, তেণু দেবগ্রাম লা এবং অপভ্রংশে পরবর্তী কালে দেওগাঁ বলে পরিচিত। ইয়ার ঐতিহ্য সম্পর্ক, ইয়ার ঐতিহ্য আজ্ঞা অতি পুরাতন। আমি যা জানু যে আমার যে কেন্দুঝর রাজা লে এবং কেন্দুঝর ময়ূরভঞ্জ এমনি পাঁচ পিঢ় লা, সে পাঁচ পিঢ়ের গড়জাত রাজ্য লা, সেই রাজা রাজুড়া মানে সেতবে কেশরী বংশ রাজা মানুষ ফলো করি সে পুষ্করিণী খনন, মন্দির প্রতিষ্ঠা, রাস্তা, শিক্ষা এবং মহাদেব মন্দির মধ্য প্রতিষ্ঠা করলে, যা অনুমান করা যায় সেই নবম শতাব্দীর কীর্তি বলে এটা প্রমাণিত করছি কিংবদন্তী কুছি। ও আজ্ঞা, আজ্ঞা নমস্কার। আজ্ঞা নমস্কার, আজ্ঞা নমস্কার। চিঠি দিয়ে আমি আসি পৌঁছলু গাঁরে, যা হোক কুশলেশ্বর যেপা প্রসিদ্ধি লাভ করেছে আমার এই গাঁ দেওগাঁ দেবগ্রাম, যা দিনে লা নাকি কেন্দুঝর জেলার অন্যতম প্রসিদ্ধ শৈবপীঠ। তো এটি আমার গাঁরে কোণ কোণ সব মন্দির অছি আউ ইয়ে কুশলেশ্বর সম্পর্ক। আজ্ঞা, প্রথম তো আমার কুশলেশ্বর মন্দির দেওগাঁরে অবস্থিত, আউ হনুমান মন্দির, শনিশ্বর মন্দির, রঘুনাথ মন্দির, এয়া ছড়া গ্রামদেবী মধ্যে অছন্তি। আজ্ঞা, এই যে পূজা পর্ব যে হচ্ছে এপাই ঠাকুরঙ্কর কেমতি কোন খরচ আছে তাঙ্কা বিলবাড়ি তাঙ্কর? আজ্ঞা, নীতি অছি তাঙ্কর বহুত জমিবাড়ি অছি, এতিপাই কোঠ তহসিলদার মধ্যে নিযুক্তি অছন্তি, এহা সম্পূর্ণ ভাবে দেবতর বিভাগ অধীনরে, এতিপাই আম গ্রামবাসীঙ্কর মধ্যে সহযোগ রহিছি। আউ এহার মুখ্য কহিবাকু গলে আমার সব কলেক্টর মহোদয়, এতিপাই আমার প্রতিবর্ষ বার্ষিক উৎসব যেটা কি মহাশিবরাত্রি পালন হুয়ে, এথি নিমন্তে দশ দিন ব্যাপী যাত্রা হুয়ে, তা সহ বিভিন্ন যানীযাত্রা বিভিন্ন দূরদূরান্তর আসন্তি, দোকান বজার আসে,
नाचपाटी आसे विभिन्न दोड़ी विभिन्न दोकान सब तो मेला महोत्सव जमीन पड़े आ कौन से कथा हुए अच्छा ये जो खर्च बार्च आम ठाकुर कौ जमीर बाहर आमर जहाँ घाटर जित्रा है कि कौन है से जो पैसा पत्र आसला सब मंदिर खर्च होना अलग किसी कम लगुच मंदिर प्रशासनिक गोटे रही सब कैलेंडर मध्यम यह प्रत वर्ष गोटे सभा हुए सभार विभिन्न दिगरे खर्च हुए आमर गोटे कुशलेश्वर सांस्कृतिक परिषद द्वारा भजन समारोह हो विभिन्न बड़ बड़ शिल्पी प्रफुल्ल कर मनोज मिश्र अमरेन्द्र महांती एभली बड़ बड़ आर्टिस्ट रघुनाथ पाणिग्राही मध्य आवर्ष प्रफुल्ल कर महाप्रसाद कर सी आसी मंच में यह एक अखंड भजन समारोह हो सहित आमर विभिन्न मंदिर पार्श्व मंदिर सब विभिन्न मंदिर रही मंदिर खर्च सम्यक आम ठाकुर महिमा संपर्क ठाकुर महिमा तो अति प्राचीन महिमा अति सुंदर महिमा ठाकुर पाखे लोक विभिन्न आशा नहीं आसती ठाकुर को नड़िया पिटती ठाकुर पाखे घर्षण करती आकुरों पाखे अधिया पड़ती ठाकुर महिमा एभली जे बहुत लोक दुरारोग्य जो कांजीपा आमर जो पंडा पाखे कांजीपा नहीं से विभिन्न महौषधि लगाती विभिन्न मोटामोटी क्या ठाकुर को डाकिले तो ओ करा लोक कौन नहीं ओ करा ठाकुर आम पाखे अच्छे कौन हाउ आज नमस्कार केन्दुझर जिलार घसीपुरा ब्लक देवगा पंचायत गाँ आम देवगा आम गाँव रोक संख्या प्राय 4000 घर संख्या 500 गाँव रास्ता घाट इलेक्ट्रिक पा यार सब सुविधा तो थिला भाया लगुच कि कौटि कौटि बोधे होना हम बोली चेष्टा चली थी जहाँ भी हो सब बुलिले जाणिले जमापड़ बड़ कथा हूँ लोक मैंने चाषवास पर निर्भर करते आ चाषवास हो जहाँ अनुमान करुच्ची मु खाली धान चाष बोधा ये होलवाड़ी सेमती खाँ खाँ आसला बेले देखी देखी आसली बेसिक चाकरी बाकी निर्भर करवसाय बणीच तो सब कथा बुझा बुलिले गाँ भर आसन मो सारे गाँ भर को नमस्कार आम गाँव रलणी संपर्क कौन कर चलती आम गाँ लोके चाष कर चलती चाष कले कौन धान चाष धान स्वर्ण धान स्वर्ण से भल हो धान पर रवि फसल रवि फसल पानी विशेष सुविधा ना तेणु रवि फसल प्राय हुए ना पनीपरिया पनीपरिया का भाँ किए कमी से नदीकूल करती से घर चलवापी आउ बेपार वणिज पनीपरिवार चाष किसी ना तो बैगन कोबी बिलाती शाग अच्छा आम जो जलसेचन व्यवस्था है नहीं माने आम केनाल केनाल व्यवस्था अच्छी आमर गोटे एम आई प्रोजेक्ट अच्छी सेंडे एम आई प्रोजेक्ट अच्छी किंतु से पानीटा आम एपर्त आम गाँ पर्यत कूना ओपर गाँव बाला नियंटिया समय व्यवहार कर हाँ तल को से पानीटा से छाड़ हाँ हाँ सरकार को बहुत पूर्व आवेदन कराई कहुई कि कार्यकारी हो पारना आमर से नदी आपे निजे कर निजे बर्तमान मूलिया पानीर जो परिस्थिति सृष्टि है लोक आज चाषवास करने को चाहूना खर्च अधिक लोक श्रमिक मिलूना कारण कारण समस्ते चलियापाई देखिले जेतिकी समाने खर्च करुचंती तुलना रे समाने चासुरु विशेष किसी लाभवान हो पार ना या छड़ा आउ कौन करते सर मुख्य होची लोक माने चाकरी बाकरी करके बस रही चाकरी बाकरी आउ व्यवसाय बणिज व्यवसाय बाहर भी बणिज बहुत कर गाँव को आसिले ही गाँव महत्व बढ़ो गाँटा आउ थे सुदृढ़ हो पार सजड़ा हो पार आम नहीं मध्यम कर गाँव रोग्राम हो वर्ल्ड वाइज एसोसिएशन अच्छी कर सब ना वर्ल्ड वाइज एसोसिएशन सब डका बढ़िया बढ़िया धन्यवाद Thank you.
नमस्कार नमस्कार स्कूल इन्स्पेक्टर भाव में आपड़ चाकरी जीवन बीते गाँव को फेरी आसे ना कि कौ कौ एरिया सब बीते मुझे 1995 मसीह प्रथम केन्द्रापड़ा सर्कल इन्स्पेक्टर थी तापर पर्यायक्रमे सुंदरगढ़ ये आम बलांगीर जयपुर तापर केन्दुर जाजपुर ये विभिन्न जिले में सर्कल इन्स्पेक्टर भाव काम कर ତାମାନେ ମୋଟାମୋଟି ଭାବରେ ଆପଣ ପ୍ରଥମ ଗୌରବ କହିଲେ ଚଳିବ ଆମ ଗାଁର ଆଉ କିଏ ସବୁ ରହିଲେ ଗର୍ବ ଗୌରବ ଆମ ଗାଁ ପ୍ରକୃତରେ ଗୋଟେ ଐତିହ୍ୟ ସମ୍ପନ୍ନ ଗାଁ ପ୍ରାଚୀନ ଗାଁ ଏବଂ ଏଠି ଧର୍ମ ସହିତ ଶିକ୍ଷାର ଯେଉଁ ବିକାଶ ସମତୁଲ ଭାବରେ ଘଟିଛି ପ୍ରାଇମେରୀ ସ୍କୁଲ ଯେଉଁଠି ଆପଣ ଦେଖିବେ ସେ ଓଡ଼ିଶାରେ ଯେତେବେଳେ ଭର୍ଣ୍ଣାକୁରର ସ୍କୁଲ ଥିଲା ଇଏ ହେଉଛି ସେ ଏମ୍ଇ ସ୍କୁଲଟି ସେଇଥିରୁ ଗୋଟିଏ ଏଇଠି କେଉଁମାନେ ଗର୍ବ ଗୌରବ କେଉଁମାନେ କାହାକୁ ଆମେ ଗର୍ବ ଗୌରବ ବୋଲି କହିବା ଏବଂ ଏହାର ଫଳ ସ୍ୱରୂପ ଆମ ଏ ଅଞ୍ଚଳର ଅନେକ ଶିକ୍ଷାବିତ୍ ଜନ୍ମଗ୍ରହଣ କରିକି ସେ ତା ଭିତରୁ କେତେଜଣ ଇହଲୀଳା ସମ୍ବରଣ କଲେଣି ସେମାନଙ୍କ ମଧ୍ୟରୁ ମୁଁ ଆପଣମାନଙ୍କୁ ଏତିକି କହିବି ଯେ ଆମର ଯେଉଁ ନିତ୍ୟାନନ୍ଦ ପତି ସେ ଜଣେ 41 ବର୍ଷ ଧରି ସ୍ଥାନୀୟ ଘସିପୁରା ପ୍ରାଇମେରୀ ସ୍କୁଲରେ ସେ ଶିକ୍ଷକତା କରିଛନ୍ତି ଆଉ କିଏ ସେ ମଧ୍ୟ କେବଳ ଯେ ରାଷ୍ଟ୍ରପତି ପୁରସ୍କାର 67-68 ମସିହାରେ ସେ ରାଷ୍ଟ୍ରପତି ପୁରସ୍କାର ଆମର ସେହି ସମୟରେ ମହାମହିମ ରାଷ୍ଟ୍ରପତି ଜାକିର ହୁସେନଙ୍କ ପାଖରୁ ପାଇଥିଲେ ରାଜ୍ୟପାଳ ପୁରସ୍କାର ମଧ୍ୟ 63-64 ମସିହାରେ ସେ ପାଇଥିଲେ ଆଉ ଜଣେ ମଧ୍ୟ ଅଛନ୍ତି ଯୋଗଜନ୍ମା ପୁରୁଷ ଶିକ୍ଷା ଜଗତରେ ସିଏ ହେଉଛନ୍ତି ଆମର ସଦାଶିବ ପତି ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଉଛି ଯେଉଁ ହୃଷିକେଶ ପତି ତାଙ୍କ ନାଁଟା ସର୍ବାଗ୍ରେ ଆମ ମନକୁ ଆସେ କାହିଁକି ନା ସେ ଏ ଅଞ୍ଚଳର ଯେଉଁ ଶିକ୍ଷା ଜଗତରେ ସେ ଗୋଟେ ନୂତନ ଆଲୋକ ଆମକୁ ଦେଖାଇଛନ୍ତି ଯେ ସରକାର ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିକି 1948 ମସିହାରେ ଏହାର ପରିକଳ୍ପନା ହେଲା ଆରମ୍ଭ ହେଲା ଏବଂ ରେକଗ୍ନିସନ୍ ସରକାରଙ୍କ ପାଖରୁ ପ୍ରଥମ ବର୍ଷ ପାଇଲେ 1950 ମସିହାରେ ତାଙ୍କ ସହିତ ଆଉ ଜଣେ ଆମର ସେ ଅବଶ୍ୟ ଚାଲିଗଲେଣି ସିଏ ମଧ୍ୟ ତାଙ୍କର ସେଠି ପେସ୍କାର ଭାବରେ କିଛି ଦିନ କାମ କରିଥିଲେ ତାଙ୍କର କୁଟୁମ୍ବ ଭିତରେ ପତି ଆମର ଯେହେତୁ ଶିକ୍ଷା ବିଭାଗରେ ଆପଣ କାମ କରିକି ଆସିଛନ୍ତି ବର୍ତ୍ତମାନ ଶିକ୍ଷାର ବ୍ୟବସ୍ଥା ଯାହା ଯେମିତି ଅଛି ସେ କେମିତି ଉନ୍ନତି ହୋଇପାରିବ ବୋଲି ଭାବୁଛନ୍ତି ଶିକ୍ଷା ବ୍ୟବସ୍ଥା ଗୋଟିଏ ସମାଜର ଆବଶ୍ୟକତାକୁ ନେଇକି ଶିକ୍ଷାକୁ ବେଳେବେଳେ ପରିବର୍ତ୍ତନ କରାଯାଏ ଯେଉଁ କଥାଟି ପ୍ରାଚୀନ ଗୁରୁକୁଳରେ ଆପଣ ବନବିଦ୍ୟାଳୟ କଥା କହିଲେ ସତ୍ୟବାଦୀର ବନବିଦ୍ୟାଳୟର ପରିକଳ୍ପନା ଆପଣ କହିଥିଲେ ତାର ଆଦର୍ଶ ତ କୌଣସି ଗୁଣରେ ନିଉ ନହିଁ ଏବେ କ'ଣ କଲେ ହେବ ବୋଲି ଭାବୁଛି ସେଇ ଧାରାକୁ ଚଳେଇ ରଖିବା ପାଇଁ ହେଲେ ଆମର ବଡ଼ କଥା ହେଉଛି ଶିକ୍ଷା ଆମକୁ ନୈତିକ ମୂଲ୍ୟବୋଧ ଦିଏ ଶକ୍ତି ସେସବୁ ତ ଆମେ ଜାଣିଛେ କ'ଣଟେ କଲେ ହେଇପାରିବ ସରକାର ଯେଉଁ ପଇସାଟା ଦେଉଛନ୍ତି ସେ ପଇସା ଠିକ୍ରେ ବ୍ୟବହାର ହେଇପାରୁନି ଘର ଠିକ୍ରେ ହେଇପାରୁନି ସ୍କୁଲ ଶିକ୍ଷକ ରହିପାରୁନାହାନ୍ତି ଏସବୁ କଥା ଗୁଡ଼ାକ କେମିତି କ'ଣ ସମାଧାନ ହେଇପାରିବ ବୋଲି ଭାବୁଛନ୍ତି ଜିନିଷ ଗୁଡ଼ିକ ସ୍ଥାନୀୟ ଲୋକଙ୍କର ସହଯୋଗରେ ହିଁ ସମାଧାନ ହୋଇପାରିବ ସେଇଥିପାଇଁ ଯେତେବେଳେ ବେସରକାରୀ ଉଦ୍ୟମରେ ଶିକ୍ଷା ବ୍ୟବସ୍ଥା ପରିଚାଳିତ କରିବା ପାଇଁ ସରକାର ମନସ୍ଥ କଲେ ଏବଂ ଉତ୍ସାହିତ ମଧ୍ୟ କଲେ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି ସେଇଥିରେ ଗୋଟେ ମ୍ୟାନେଜିଂ କମିଟି ଥିଲା ଯେଉଁଥିରେ କି ସେଇ ଶିକ୍ଷା ଲାଭ କରିବା ପାଇଁ ଯେଉଁ ପାଖରେ କେତେ ଜଣ କେତୋଟି ଗାଁର ପିଲାମାନେ ଯାହା ତା ଉପରେ ନିର୍ଭର କରୁଥିଲେ ସେଇଥିରୁ ମୁଖ୍ୟ ଲୋକମାନେ ସେଥିରେ କମିଟିରେ ରହୁଥିଲେ ଆମ ଦେଓ ଗାଁରେ ଶିକ୍ଷାର ବ୍ୟବସ୍ଥା ଆଜ୍ଞା ଶିକ୍ଷାର ବ୍ୟବସ୍ଥା ବହୁତ ପୁରାତନ ଆଜ୍ଞା 1909 ମସିହାରୁ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା 1914 ମସିହାରେ ଆମର ଯେଉଁ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା 1950 ଏକ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ତା ସହିତ ଏଠି ଏକମାତ୍ର ଓଡ଼ିଶାର ଜାଗା ଯେଉଁଠିକି ଆମର ଗାର୍ଲସ ମାନଙ୍କ ପାଇଁ ପ୍ରାଇମେରୀରୁ ହାଇସ୍କୁଲ ପର୍ଯ୍ୟନ୍ତ ସେପାରେଟ୍ ସ୍କୁଲ ଅଛି ମାନେ ବଏଜ୍ ଅଛି ବଏଜ୍ ଅଛି ବଡ଼ କଥାଟେ ବାଳିକା ପ୍ରାଥମିକଠୁ ଆରମ୍ଭ କରି ବାଳିକା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସେପାରେଟ୍ ବ୍ୟବସ୍ଥା ଅଛି ଯେଉଁଟାକି ଓଡ଼ିଶାରେ ଯେଉଁ ସ୍କୁଲ ଗୁଡ଼ିକ ହେଇଛି ପୁଣି କାହା ଅବଦାନ ଅନୁଦାନରେ କାହା ଅବଦାନରେ ଏମିତି ସବୁ ଆଜ୍ଞା ଏ ତ ବହୁତ ପୁରାତନ ଯାହା ହେଇଛି କିନ୍ତୁ ଆମର ଏ ଅଞ୍ଚଳରେ ହାଇସ୍କୁଲଟା ପ୍ରତିଷ୍ଠା ହେଇଛି ଆମର ଏଠିକାର ହୃଷିକେଶ ପତି
ଯିଏକି ଏ ସ୍କୁଲ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କର ଅବଦାନ ପ୍ଲସ୍ ଗାଁ ଲୋକମାନଙ୍କର ମିଳିତ ଅବଦାନରେ ଏ ସ୍କୁଲଟି ହୋଇଛି। ଆମ ଏଇ ସ୍କୁଲର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା କେମିତି? ଶିକ୍ଷା ବ୍ୟବସ୍ଥା ବହୁତ ଭଲ ଅଛି। କେବଳ ପ୍ରଥମରୁ ହଷ୍ଟେଲ ବ୍ୟବସ୍ଥା ଥିଲା, ସେଇଟା ଟିକେ ପଳେଇ ଯାଇଛି। ନଚେତ ଅନ୍ୟ ଦୃଷ୍ଟିରୁ ବହୁତ ଭଲ ସ୍କୁଲ ଆଉ ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ କରିକି ଏଠୁ ଯାଇଛନ୍ତି ଇଞ୍ଜିନିୟର ଡାକ୍ତର ଆଉ ବହୁତ ହୋଇଛନ୍ତି। ଆମ ଅନ୍ୟ ଯେଉଁ ସ୍କୁଲ ଗୁଡ଼ିକ ଅଛି ସେ ସେଥିରେ କେମିତି କ'ଣ? ଆଜ୍ଞା, ସ୍କୁଲ ଏଠି ପ୍ରାଥମିକ ସ୍କୁଲ ତିନିଟା ପ୍ଲସ୍ ଆପଣଙ୍କର ବିବେକାନନ୍ଦ ସ୍କୁଲ ଗୋଟିଏ ଅଛି, ଆଉ ଗୋଟିଏ ଇଂଲିଶ ମିଡ଼ିୟମ ସ୍କୁଲ ଏବେ ପ୍ରତିଷ୍ଠା କରାହେଇଛି, ଛୋଟିଆଟିଏ ଷ୍ଟାର୍ଟ ହେଇଛି। କଳା ବିକାଶ ସ୍କୁଲ ବି ଗୋଟିଏ ଅଛି, ଯେଉଁଟାକି ଲୋକମାନେ ଗୀତ ନାଚ ଏସବୁ ଶିକ୍ଷା ବି ନେଉଛନ୍ତି। ଆଉ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଯା ହଉ, ଆଚ୍ଛା ଅସୁବିଧା କ'ଣ ଅଛି? ଅସୁବିଧା ତ ଆଜ୍ଞା ଆଜିକାଲି ଜାଣିଥିବେ ସବୁଥିରେ, ମାନେ କ'ଣ ଅସୁବିଧା? କମ ଶିକ୍ଷାର ବ୍ୟବସ୍ଥାରେ ଯେଉଁ ସବୁ ମାଷ୍ଟରମାନେ ସଫିସିଏଣ୍ଟ ନାହାନ୍ତି ସବୁ ସ୍କୁଲରେ। ଘର ଶ୍ରେଣୀଗୃହ ଅଛି? ଶ୍ରେଣୀଗୃହ ସବୁଥିରେ ଅଛି, କେତେକ ଜାଗାରେ ବି କମ ଅଛି। ସରକାରୀ ପଠାଉଥିବା ଖାଦ୍ୟପାନୀୟ ଏସବୁ ଠିକ ବହୁତ ଭଲ ଭାବରେ ଦିଆହେଉଛି? ଡ୍ରେସ୍ ପୋଷାକ ସାଇକେଲ ନା? ଏଠି ଏ ଅଞ୍ଚଳର ପ୍ରାୟ 70% ଆଜ୍ଞା ଏଜୁକେଟେଡ଼ ଲୋକ। ହଁ, ଯେ ମାନେ ମୋ କହିବା କଥା ଯାହା ସରକାର ଦେଉଛନ୍ତି ସିଏ ଆମ ପାଖରେ ପହଞ୍ଚି ପାରୁଛି ଗଲା। କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା? କମ୍ପ୍ୟୁଟର ଶିକ୍ଷା ଆମେ ଆଶା କରୁଛୁ ମିଳିଯିବ ବୋଲି ଆଗକୁ, ମାନେ ଏପର୍ଯ୍ୟନ୍ତ ମିଳିନି। ଏପର୍ଯ୍ୟନ୍ତ ମିଳିନି। ଆଉ କ'ଣ ଶିକ୍ଷିତ ଆମ ଗାଁରେ ଅଛନ୍ତି? ଆମର ସ୍କୁଲକୁ କମ୍ପ୍ୟୁଟର ଆସିଯାଇଛି କିନ୍ତୁ ଶିକ୍ଷା ବ୍ୟବସ୍ଥାଟା ଏତେ ତ୍ୱରାନ୍ୱିତ ହେଇ, ଯେଉଁମାନେ ଅଛନ୍ତି ଗାଁକୁ ଆସୁଛନ୍ତି ସେମାନେ ମଝିରେ ମଝିରେ ସ୍କୁଲ ଭିତରେ ପଶିକି ଶିକ୍ଷା ଦେଉନାହାନ୍ତି ପିଲାମାନଙ୍କୁ? ଏତେ ବଡ଼ ବଡ଼ ପିଲା ସବୁ ପାସ୍ କରିଗଲେ ସ୍କୁଲ ଭିତରେ ପଶିବେ ନା, ପିଲାମାନଙ୍କୁ ତିଆରି କରିବେ ନା ଆପଣମାନେ? ଆଜ୍ଞା ଆଜ୍ଞା ଆଜ୍ଞା, ସେ ବ୍ୟବସ୍ଥା ଚାଲିଛି ଆଉ ଆମର ଲୋକଙ୍କ ତରଫରୁ ବି ସବୁ ପ୍ରକାର ସହଯୋଗ ଚାଲିଛି। ଆଜ୍ଞା ଆଜ୍ଞା, ପଇଁତିରିଶଟି ସ୍ୱୟଂ ସହାୟକ ଗୋଷ୍ଠୀ ଆମ ଗାଁର ମହିଳାମାନେ ସୃଷ୍ଟି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପର୍କରେ ସମସ୍ତେ ମୋରି ପାଖରେ ଭେଟିବା ଆସୁଛନ୍ତି ସେମାନଙ୍କୁ। ଆଜ୍ଞା ମାନେ ନମସ୍କାର। ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି କ'ଣ କରନ୍ତି ଆଜ୍ଞା ଏଥିରେ? ଆଜ୍ଞା, ପାମ୍ପଡ଼ କରୁ, ବଡ଼ି କରୁ, ଆଉ ସିଲେଇ କରିକି ସାୟା ବ୍ଲାଉଜ ଏମିତି ସବୁ ଦୋକାନମାନଙ୍କୁ। ଏହା ପାଇଁ କ'ଣ ଋଣ ଫୁଣ କିଛି ଆଣିଛୁ? ହଁ, ଋଣ ଆଣିଥିଲୁ, 2 ଲକ୍ଷ ଟଙ୍କା ଆଣିଥିଲୁ, ତାପରେ ସୁଜିକି, ତାପରେ ପୁଣି ଏଇ ଯାତ୍ରା ବେଳକୁ ଆଣିଥିଲୁ ଆଉ ପଇସା। ଆପଣମାନେ ସେଇଥିରେ ସେଇଥିରେ ସବୁ ସେଇଥିରେ? ଆଜ୍ଞା ହଁ ହଁ, ଆପଣମାନେ କ'ଣ କରନ୍ତି? ସେଇ ଆମେ ଛତୁ କରୁଥିଲୁ। ଆଜ୍ଞା ଆଜ୍ଞା, ଏବେ କ'ଣ କରୁଛନ୍ତି? ଏବେ ବି ସେଇ ଛତୁ ସେଥିପାଇଁ ଋଣ ଆଣିଥିଲେ? ଆଜ୍ଞା, ସୁଝିଲେଣି? ହଁ ସୁଝିଲୁଣି, ଆହୁରି ଅଛି। ଆଚ୍ଛା, ଆପଣମାନେ କ'ଣ କରନ୍ତି? ଛତୁ ଆମର ସେଇ ଗୋଟେ ଉପରେ। ଆପଣମାନେ? ଆମେ ବି ଗ୍ରୁପ କରିଛୁ, ବଡ଼ି ପାମ୍ପଡ଼ ସିଲେଇ ଏସବୁ ବ୍ୟବସାୟ କରିଛୁ। ବ୍ୟବସାୟ କରିକି ମହିଳାମାନେ କିପରି ଅନ୍ୟ ଉପରେ ନିର୍ଭର ନ କରିବେ ସେଥିପ୍ରତି, ନା ସେଇଟା ତ ଆମେ ସେଇଥିପାଇଁ ତ ମହିଳା ସମିତି ହେଇଛି ଆଉ କ'ଣ ନାଇଁ କି? ବଡ଼ି ପାମ୍ପଡ଼ ସିଲେଇ ଏସବୁ ନାଇଁ ଆପଣ ସେଥିରେ? ବଡ଼ି ପାମ୍ପଡ଼ ସିଲେଇ ଆପଣମାନେ ସମସ୍ତେ ବଢ଼ିଆ କାମ, ଗୋଟେ ଗୋଟେ ଅଲଗା ଅଲଗା କଥା ହେଇଛି, ନୂଆ ନୂଆ କଥା ମୁଁ ଦେଖିଲି। ଟେଣ୍ଟ ହାଉସ୍ କରିଛନ୍ତି, ସେଲୁନ୍ କରିଛନ୍ତି, ବଡ଼ି ପାମ୍ପଡ଼, ହଳଦୀ, ଲଙ୍କା ଗୁଣ୍ଡ ନାଇଁ ଏଥିରେ, ପୁଣି ଷ୍ଟେସନାରୀ ଦୋକାନ, ଖୁବ୍ ସୁନ୍ଦର। ଆଚ୍ଛା ଆଉ ଗୋଟେ କଥା ହେଉଛି, ଇଏ ଗାଁ ଆମର ଆଜ୍ଞା ଦେଓଗାଁ ନୁହେଁ, ବହୁତ ଆଗରୁ ୟା ନାଁ ଥିଲା ଦେବ ଦେବ ଗାଁ, ହେଲା ଠାକୁରଙ୍କର ଗାଁ, ଇଏ ବଡ଼ ଠାକୁର ଏଇଠି ଆବିର୍ଭାବ କରିଥିଲେ ବୋଲି କୁଶମୂଳରେ, ତେଣୁ ଇଏ ଗାଁ ଆମର ବହୁ ପ୍ରସିଦ୍ଧି ଲାଭ କରିଛି। ଗାଁର ପରିବେଶ କିନ୍ତୁ ଠିକ୍ ନାହିଁ ମୁଁ ଦେଖିଲି, ନା ପରିବେଶଟା ଟିକେ ଠିକ୍ ନାହିଁ, ସଫା ସୁତୁରା ନାହିଁ ଟିକେ ଟିକେ, ଆମେ ସଚେତନ ହେଉନାହାନ୍ତି କହିଲା ପରେ ବି ଲୋକ ସଚେତନ ହେଉନାହାନ୍ତି, ଲୋକ ଶୁଣୁନାହାନ୍ତି। ହଁ ସେଇଟା ଟିକେ କେମିତି ମା ମାନଙ୍କ କଥାରେ ମୁଁ ଅଳି କରିବା କଥା, ଆମେ ଚେଷ୍ଟା କରିବୁ ସଂଘ ସ୍ତ୍ରୀ ଲୋକମାନେ ମିଶିକି ଏ ଗାଁଟା କେମିତି ପରିଷ୍କାର ପଡ଼ିବ ସେଇଟା ଟିକେ କରନ୍ତୁ, ନିଶା ନିବାରଣ ଟିକେ କରେଇବା ଗାଁରେ, କାରଣ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଭଲ ଭଲ ଲାଗିଲା ମତେ। ଆଜ୍ଞା ଆଜ୍ଞା, କରିଥିଲେ ରାଲି କରିଥିଲେ ରାସ୍ତାଘାଟ ସଫା ପାଇଁ ରାଲି କରିଥିଲେ, ପୁଣି ଆରମ୍ଭ ହେଇଗଲା କ'ଣ? ଆଚ୍ଛା ମଳିଆ ଆମ ଘରୁ ବାହାରୁଛି, ଆମ ଘର ଆଗଟା ସଫା ରହୁନି, ତେଣୁ ଆମେ ପ୍ରଥମେ ଆମ ଘର ଆଗଟାକୁ ସଫା କରିବା, ତାପରେ ଅନ୍ୟମାନଙ୍କୁ ଦେଖିବା ନା କ'ଣ? ଆଜ୍ଞା, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, କେବଳ ଏତିକି ବିନତି ଅନୁରୋଧ କରିବି ଯେ ଠାକୁରଙ୍କ ଜାଗା ଏକୁ ପବିତ୍ର କରି ରଖନ୍ତୁ। ହଉ ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ନମସ୍କାର। ଆମ ଗାଁରେ ଅସୁବିଧା କ'ଣ ଅଛି? ଏଠି ଗୋଟେ ଡାକ୍ତରଖାନା ରହିଛି, କିନ୍ତୁ ଆଜି ଦୀର୍ଘ ଦିନ ଧରି ଡାକ୍ତର କେହି ନାହାନ୍ତି। ଆଉ କ'ଣ ଅସୁବିଧା ଅଛି? ଆମର ଆଜ୍ଞା ମୌଳିକ ଅସୁବିଧା ହେଲା ପାନୀୟ ଜଳ, ଆଉ ଚାଷବାସର ପାଇଁ ବି ଜଳର ବହୁତ ଅଭାବ। ଯେ ପାନୀୟ ଜଳ ଅସୁବିଧା ମାନେ ଆମର ସପ୍ଲାଏ ନା ଆଜ୍ଞା, ଟିୱେଲ ଅଛି ସେ ଅଧା ଚାଲିଛି ଅଧା ବନ୍ଦ। ମାନେ କାହିଁକି ବନ୍ଦ ହେଇଯାଏ? କାରଣ ବନ୍ଦ ପାଣିର ଲେୟାରଟା କମି କମି ଯାଉଛି। ଆଉ ଟିକେ ଖୋଳା ହେଇଥିଲେ ହେଇଥାନ୍ତା, ଖୋଳା ହେଇଥିଲେ ହେଇଥାନ୍ତା, ଇଏ ବହୁତ ପୁରୁଣା ସବୁ ଟିୱେଲ। ତାପରେ ଯେଉଁ ୱାଟର ସପ୍ଲାଏ ବି ହେଇଛି ଯେ ଅଧାଏ ମୋଦି ସାହି ତିନି ସାହି ୱାଟର ସପ୍ଲାଏ ସମୁଦାୟ ପାଣି ଯାଉଛି, ସେ ବି ବହୁତ କମ। ନାଇଁ ୱାଟର ସପ୍ଲାଏ ତ ଦେଖିଲି ଗୋଟେ ଗୋଟେ ଜାଗାରେ ଅଛି ଯେ ପାଣିଟା ଆସୁନି, ପାଣିର ଲେୟାରଟା କମି କମି ଆମ ନଦୀର ଯେଉଁ ପାଣି ଲେୟାରଟା କମି କମି ଯାଇଛି। ସରକାରୀ ପାଣି ଯେଉଁ ଆସୁଛି ଟ୍ୟାପ୍ ଲାଗିଛି, ଇଏ କେଉଁଠୁ ପାଣିଟା ଆସୁଛି? ନଦୀରୁ। ଏଇ ନଦୀରୁ ବସିଛି ଆମର ଟାଙ୍କି ହେଇ ଟାଙ୍କି ଟାଙ୍କି ହେଇନି ଏ ଯେଉଁ ବୋରୁଏ ହେଇଛି ଆଉ ସେଠୁ ଡାଇରେକ୍ଟ ଆଣିକି ଯୋଡ଼ି ଦେଉଛନ୍ତି ପାଣି ଆମର ଯେତେ କେତେ ସମୟରେ ଆସୁଛି ସିଏ ଆଜ୍ଞା ଅଧଘଣ୍ଟା ଖଣ୍ଡେ ଚାଲିଲେ ବନ୍ଦ ଆଉ। ତାହେଲେ ଆମ କେବଳ ଅସୁବିଧା ହେଉଛି ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଆଉ ପାନୀୟ ଜଳ ଜଳସେଚନ ଇଏ ହେଉଛି ମୁଖ୍ୟ। ରାସ୍ତାଘାଟ ଏସବୁ ଠିକ୍ଠାକ୍ ଅଛି, ହଁ ବିଜୁଳି ଆଲୁଅ ଏସବୁ ଠିକ୍ଠାକ୍, ହଁ ପର୍ଯ୍ୟଟନ ବହୁତ ଅସୁବିଧା। ଆଜ୍ଞା ଆଜ୍ଞା ବିଜୁଳି ବି ଆଜ୍ଞା ବହୁତ ଅସୁବିଧା, ଦିନରେ ଆଜ୍ଞା 25 ବାର ଲାଇନ୍ ଏଠି କଟୁଛି। ନାଇଁ ସେଇଟା କଟିବ ଆସିବ, ସେଇଟା ତ ବଡ଼ କଥା ନୁହଁ, ଏଇଟା ତ କ'ଣ କରିବା, ବହୁତ କଳକାରଖାନା ହେଇଗଲାଣି, ବହୁତ ଆଡ଼େ ବଡ଼ ବଡ଼ ଲୋକ ରଖିଲାଣି, ଘର ଘରିକା ଏସି ଲାଗିଗଲାଣି, ତେଣୁ ସେ କଟିବ ଆସିବ, ତା ଭିତରେ ଚାଲିବାକୁ ପଡ଼ିବ ଆମକୁ ହେଲା। ତା ଭିତରେ ବି ଆମେ ଡିବିରିରେ ଅଭ୍ୟାସ କରୁଥାଉ ଆସ୍ତେ ଆସ୍ତେ, ସମୟ ଆସିଯାଉଛି ଆସ୍ତେ ଆସ୍ତେ। ଜଳସେଚନର ଅସୁବିଧା ଏ କଥା କହିଲେ ତ ଆଉ କ'ଣ? ଆଚ୍ଛା ଜଳସେଚନ ପାନୀୟ ନାଇଁ, ଜଳସେଚନ କଥା କହିଲେଣି, ସେ କହିସାରିଛନ୍ତି ତ ଏ କଥା ଆପଣମାନେ ତ ବଦ୍ରିବାବୁଙ୍କୁ କହିଛନ୍ତି, ଆମର ଯିଏ ଏମଏଲଏ ଅଛନ୍ତି ବିଧାୟକ ଅଛନ୍ତି ସେ ତ କିଛି କରିନାହାନ୍ତି, ତଥାପି ଆମ ତରଫରୁ ଆମେ ତାଙ୍କୁ ଆଉ ଥରେ କହିବା, ଛୋଟ ମୋର ଗାଁଟି ତରଫରୁ ଅନୁରୋଧ କରିବା ତାଙ୍କୁ, ଯାହା ହେଉଛି ହଉ ଆଉ କ'ଣ ଭାଗ୍ୟ ଆଦରି ପଡ଼ିବା କଥା। ଜୟ ଶିବ ଶମ୍ଭୁ। ପବିତ୍ର କୁଶଭଦ୍ରା ନଦୀ କୂଳରେ ଗାଁ ଆମର ଏ ଦେବଗ୍ରାମ, ଯାହା ଦେଓଗାଁରେ ପରିଣତ ହୋଇଛି, ପ୍ରତ୍ନତତ୍ତ୍ୱ ବିଭାଗର ଖାତା ଖତିଆନରେ ଆମ ଠାକୁର ସ୍ଥାନ ପାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଠି ଆମର କୌଣସି ପାନ୍ଥଶାଳା ହେଲା ନାହିଁ କି ସେମିତି କିଛି କଥା ଘଟିଲା ନାହିଁ ଯାହା ସରକାର କରିବା କଥା ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ। ଆମ ଗାଁରେ ଜଳସେଚନର ଅଭାବ ରହିଛି, ପିଇବା ପାଣିର ଅଭାବ ରହିଛି, ରାସ୍ତାଘାଟର ଅଭାବ ରହିଛି, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହାନ୍ତି, ଲୋକମାନେ ନାଇଁ ନଥିବା ହଇରାଣ ମଧ୍ୟ ହେଉଛନ୍ତି। କେବେ ସୁଧୁରିବ ଇଏ, କେମିତି ସୁଧୁରିବ, ଏ ଦାୟିତ୍ୱ ନିହାତି ସରକାରଙ୍କର ହେବା ଦରକାର, ତାହେଲେ କୁଶଳେଶ୍ୱର ହୁଏତ ତାଙ୍କ ଉପରେ ଆଶୀର୍ବାଦ ଢାଳିଦେବେ, ଏ ବିଶ୍ୱାସ ମୁଁ ରଖୁଛି। ସରକାରଙ୍କ ପାଖରେ ଅନୁରୋଧ କରୁଛି ନିହାତି ପକ୍ଷରେ ଦେଓଗାଁ ଉପରେ ନଜର ଦେବେ। ଫେରିବାର ତ ସମୟ ହେଲା, ଫେରିଯାଉଛି, ପୁଣି ଭେଟ ହେବା ଆସନ୍ତା ରବିବାର ଆପଣଙ୍କ ଗାଁରେ, ଯଦି ଆପଣ ଚିଠି ଦେବେ ଆଉ ଗାଁଟି ଐତିହ୍ୟବରା ହୋଇଥିବା ଦରକାର। ଗୋଟିଏ କଥା, ଆପଣମାନେ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି, ଯେଉଁଥିରେ ଆପଣଙ୍କ ସହିତ ଆମର ଯୋଗାଯୋଗ ଠିକ୍ ରହିବ। ଫେରିଯାଉଛି, ଭେଟ ହେବ ଆସନ୍ତା ରବିବାର ଠିକ୍ ଦିନ 1:30 ଆପଣଙ୍କ ଗାଁରେ। ରହୁଛି ଆଜ୍ଞା, ଆପଣଙ୍କ ସ୍ନେହର ମୁଁ, ନମସ୍କାର।